ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ କ୍ରୀଡ଼ା ଦିବସ। ହକିର ଯାଦୁଘର ଧ୍ୟାନଚାନ୍ଦଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କୋରାପୁଟ ମଧ୍ୟ ଏଥିରୁ ବାଦ ପଡ଼ିନି। ପ୍ରତିବର୍ଷ ଭଳି କୋରାପୁଟରେ ମଧ୍ୟ ଏହି ଦିବସଟିକୁ ବହୁ ଆଡମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ଆଜି ସକାଳେ କୋରାପୁଟର ପୋଲିସ ପ୍ୟାରେଡ୍ ପଡ଼ିଆ ଠାରୁ ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ କୋରାପୁଟର ବହୁ ଗଣ୍ୟମାନ୍ୟ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ତାଙ୍କ ସହିତ ଯୋଗ ଦେଇଥିଲେ କୋରାପୁଟର ଶିଶୁ ଏବଂ ଯୁବ କ୍ରୀଡ଼ାବିତ୍। ଏହି ଶୋଭାଯାତ୍ରା ପୋଲିସ ପ୍ୟାରେଡ୍ ପଡ଼ିଆଠାରୁ ବାହାରି କୋରାପୁଟ ଟାଉନ୍ ସ୍ପୋର୍ଟିଂ କ୍ଲବ ପର୍ଯ୍ୟନ୍ତ ଯାଇଥିଲା। ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଥିଲା। ସମସ୍ତଙ୍କ ଭିତରେ ସେଇ ଗୋଟିଏ ନାରା, ଜାତୀୟ କ୍ରୀଡ଼ା ଦିବସ ଅବସରରେ ଧ୍ୟାନଚାନ୍ଦଙ୍କ ପ୍ରତି କୃତଜ୍ଞତା ଜ୍ଞାପନ। ତେବେ ସେଇ ସମୟର କିଛି ଭିଡ଼ିଓ, କିଛି ଫଟୋକୁ ନେଇ ଆଜିର ରେଡ଼ିଓ କୋରାପୁଟର ଏହି ଉପସ୍ଥାପନା। ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଦେଖି ସାରିବା ପରେ ଏଇ ଅବସରରେ ବାହାର କରାଯାଇଥିବା ଫଟୋ ଗୁଡ଼ିକ ମଧ୍ୟ ଗୋଟେ ପରେ ଗୋଟେ ପେଜରେ ଆପଣ ଦେଖିପାରିବେ। ଯେତେବେଳେ ଆପଣ ଯେଉଁ ପେଜଟା ଅଛି ସେ ପେଜର ଡାହାଣ କଡ଼ ଆପଣ ଛୁଇଁଦେଲେ ସେ ପେଜଟି ଉଠିଯିବ। ଏହା ହେଉଛି ଗୋଟେ ବହି ଭଳି, ତେଣୁ ଆପଣ ଏହାର ଆନନ୍ଦ ନିଅନ୍ତୁ ଏବଂ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଧ୍ୟାନଚାନ୍ଦଙ୍କ ପ୍ରତି ଆପଣ ମଧ୍ୟ କୃତଜ୍ଞତା ଜ୍ଞାପନ କରନ୍ତୁ। ରେଡ଼ିଓ କୋରାପୁଟ ଶୁଣୁଥିବା ଯୋଗୁଁ, ରେଡ଼ିଓ କୋରାପୁଟ ଦେଖୁଥିବା ଯୋଗୁଁ ଆପଣ ଆମ ପାଖରେ କୃତଜ୍ଞତା ଜ୍ଞାପନ କରି ରହୁଛି। ମୁଁ ସିଏଚ୍ ଶାନ୍ତାକାର ରେଡ଼ିଓ କୋରାପୁଟ ପାଇଁ ଆଉ ଏକ ଶୋରେ ଦେଖା ହବ। ସେତିକି ପର୍ଯ୍ୟନ୍ତ ବନ୍ଦେ ମାତରମ୍।